ଏଥର ସମ୍ବଲପୁରରେ ହେବ ହେଭିୱେଟଙ୍କ ବିଗ୍ ଫାଇଟ୍। ମୈଦାନରେ ଆମ୍ନାସାମ୍ନା ହେବ ଧର୍ମେନ୍ଦ୍ର ବବି ଶରତ। କାହାକୁ ମିଳିବ ସମ୍ବଲପୁରବାସୀଙ୍କ ଭଲ ପାଇବା? କିଏ ଗଡ଼ାଇବ ସମ୍ବଲପୁରରେ ବିଜୟର ରଥ? ଏଥର ସମ୍ବଲପୁରରେ ହେବ ହେଭିୱେଟଙ୍କ ଲଢ଼େଇ। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ତିନି ଦଳର ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ଆସନ ସମ୍ବଲପୁର। ଏଥର ସମ୍ବଲପୁରରେ ତିନି ଦଳର ମୁଖ୍ୟ ନେତାମାନେ ମୈଦାନକୁ ଓହ୍ଲାଇବା ନେଇ ସବୁଠି ଚର୍ଚ୍ଚା ଜୋର। ପୂର୍ବରୁ ସମ୍ବଲପୁର ଲୋକସଭା ଆସନରେ ବିଜେପିର ଚାଣକ୍ୟ କୁହାଯାଉଥିବା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବେ ବୋଲି ସଙ୍କେତ ମିଳିସାରିଛି। ଏପରିକି ପଶ୍ଚିମ ଓଡ଼ିଶାକୁ ଧର୍ମେନ୍ଦ୍ର ଘନ ଘନ ଗସ୍ତ କରୁଥିବା ମଧ୍ୟ ନଜର ଆସିଛନ୍ତି। ସରକାରୀ କାର୍ଯ୍ୟକ୍ରମ ହେଉ ବା ଦଳୀୟ କାର୍ଯ୍ୟକ୍ରମ, ସବୁଠି ଧର୍ମେନ୍ଦ୍ରଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ଏପଟେ ତାଙ୍କ ବିପକ୍ଷରେ ଶାସକ ଦଳ ମଧ୍ୟ ନିଜର ପାୱାରଫୁଲ୍ ନେତା ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କୁ ସମ୍ବଲପୁର ପାଇଁ ପ୍ରାର୍ଥୀ କରିବ ବୋଲି ଯୋଜନା ଚଳାଇଛି। କାରଣ ବବି ଦାସ ଏଥର ନିଜ ଅଭେଦ୍ୟ ଗଡ଼ ଯାଜପୁରକୁ ଲଢ଼ିବେନି ବୋଲି ବହୁ ପୂର୍ବରୁ କହିସାରିଛନ୍ତି, ଯାହାପରେ ସେ ଧର୍ମେନ୍ଦ୍ରଙ୍କ ବାଟ ଓଗାଳିବା ପାଇଁ ସମ୍ବଲପୁରରୁ ହିଁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏପରିକି ନିର୍ବାଚନ ପୂର୍ବରୁ ବବିଙ୍କୁ ବିଜେଡିର ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମଧ୍ୟ ମିଳିଛି, ଯାହାଫଳରେ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ଯୋଡ଼ିବାରେ ବବିଙ୍କୁ ସହଜ ହେଉଛି। ସେପଟେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ମଧ୍ୟ ବବିଙ୍କ ପାଇଁ ସମ୍ବଲପୁରରେ ଫିଲ୍ଡ ପ୍ରସ୍ତୁତ କରିଛନ୍ତି। କୌଣସି ପ୍ରକାରେ ଧର୍ମେନ୍ଦ୍ରଙ୍କର ବିଜୟ ରଥ ରୋକିବା ପାଇଁ ବିଜେଡି ପ୍ରାଣପଣେ ଚେଷ୍ଟା କରୁଛି। ଆଉ ଏପଟେ ଦିନେ କଂଗ୍ରେସର ଗଡ଼ ଥିବା ସମ୍ବଲପୁରରେ ନିଜର ସ୍ଥିତି ସଜାଡ଼ିବାକୁ ଏଥର ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ ସମ୍ବଲପୁରରେ ପ୍ରାର୍ଥୀ ହେବା ନେଇ ଆଲୋଚନା ଚାଲିଛି। ତେବେ ବିଜେଡି ବିଜେପି କଂଗ୍ରେସର ତିନି ତିନି ଜଣ ହେଭିୱେଟ୍ ନେତା ଏଥର ସମ୍ବଲପୁର ମୈଦାନକୁ ଓହ୍ଲାଉଥିବା ବେଳେ ଏଥର ସମ୍ବଲପୁରରେ କିଏ ବାଜିମାତ କରିବ ଏବଂ କିଏ ବିଜୟର ରଥରେ ବସିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।